ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ ଆମେ ପହଞ୍ଚିଛୁ। ଆସନ୍ତୁ ଜାଣିବା ବିଷୟ। ତ ସମସ୍ତଙ୍କର ଗୃହରେ ଆମେ ଯେକୌଣସି ନା ଯେକୌଣସି ପୂଜାଟି ଆମେ ସମସ୍ତେ କରୁଛୁ। ତ ମା ମାନେ ବହୁତ କରି ଗୃହରେ ମଧ୍ୟ ଗୁରୁବାର, ଶୁକ୍ରବାର, ସୋମବାର ପାଳିତ କରନ୍ତି ଏବଂ ତାଙ୍କ ପୂଜା ଗୃହରେ ଏକ କଳସ ସ୍ଥାପନ କରନ୍ତି। ତ ସେ କଳସର କେଉଁ ଦିଗକୁ ମୁଖ କରି ରଖିବା ଆବଶ୍ୟକ, ସେହି ବିଷୟରେ ଆମେ ଜାଣିବା ଆଜି। ତ ମା ମାନେ, ବାପା ମାନେ ଜାଣି ନିଅନ୍ତୁ, ଗୃହରେ ଯେକୌଣସି କଳସଟିଏ ସ୍ଥାପନ କରିଲେ କଳସର ମୁଖ କେଉଁ ଦିଗକୁ ହେବା ଉଚିତ, ଯୋଉ ନଡ଼ିଆର ମୁଖଟା କେଉଁ ଦିଗକୁ ହେଲେ ଶୁଭ ଆଉ କେଉଁ ଦିଗକୁ ମୁଖ ହେଲେ ଅଶୁଭ, ତାହା ଜାଣିବା। ବେଦରେ ପ୍ରମାଣ ଅଛି, ନଡ଼ିଆର ମୁଖ ଯଦି ତଳକୁ ହୁଏ, ତାହେଲେ କର୍ତ୍ତାର ଶତ୍ରୁ ବୃଦ୍ଧି ହୁଏ ଏବଂ ନଡ଼ିଆର ମୁଖ ଉପରକୁ ହେଲେ ରୋଗ ବୃଦ୍ଧି ହୁଏ। ଯୋଉ କଳସର ନଡ଼ିଆର ମୁଖ ଯଦି ପୂର୍ବ ଦିଗକୁ କରାଯାଏ, ତାହେଲେ ସେହି କର୍ତ୍ତାର ଧନନାଶ, ଧନ ଖର୍ଚ୍ଚାନ୍ତ ବିଶେଷ ହୁଏ। ଏଣୁ ଆପଣମାନେ ଯେକୌଣସି କଳସଟିଏ ସ୍ଥାପନ କଲେ, ଯେକୌଣସି ପୂଜାରେ ମଧ୍ୟ ଜାଣି ରଖନ୍ତୁ, ନଡ଼ିଆର ମୁଖ ପଶ୍ଚିମକୁ କରିବେ। କଳସର ମୁହଁ ପଶ୍ଚିମକୁ ରହିଲେ ଆପଣଙ୍କର ମଙ୍ଗଳମୟ ହେବ, ପୂଜାର ସଫଳତା ଲାଭ ହେବ, ଆପଣଙ୍କର ଦିନ ମଧ୍ୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।